କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବିଭାଜ୍ୟତା ସୂତ୍ର। ପ୍ରଥମେ ଆମେ ଜାଣିବା ଦୁଇ ଦ୍ୱାରା ବିଭାଜ୍ୟ। ଦୁଇ ଦ୍ୱାରା ବିଭାଜ୍ୟ ମାନେ କ'ଣ? ମନେକର 10ଟି ଚକୋଲେଟ୍ ଅଛି। ଏହି 10ଟି ଚକୋଲେଟ୍କୁ ଆମେ ସମାନ ଦୁଇଟି ପିଲା ମଧ୍ୟରେ ଭାଗ ବାଣ୍ଟି ପାରିବା କି ନାହିଁ? ଯଦି ବାଣ୍ଟି ପାରିବା ତାହେଲେ ତାହା ଦୁଇ ଦ୍ୱାରା ବିଭାଜ୍ୟ ବୋଲି କୁହାଯାଏ। 10ଟି ଚକୋଲେଟ୍କୁ ଯଦି ଆମେ ଦୁଇ ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା, ପ୍ରତି ପିଲା କେତୋଟି ପାଇବେ? 5 5। ତେଣୁ ସେଇ 10ଟି ଦୁଇ ଦ୍ୱାରା ବିଭାଜ୍ୟ ବୋଲି କୁହାଯାଏ। ସେହିପରି 16ଟି ଚକୋଲେଟ୍କୁ ମଧ୍ୟ ଆମେ ଦୁଇଟି ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିବା। 8 8, ପ୍ରତି ପିଲା 8 8ଟି ଚକୋଲେଟ୍ ପାଇବେ। ସେହିପରି ଆମେ 24ଟି ଚକୋଲେଟ୍କୁ ମଧ୍ୟ ଦୁଇ ଜଣଙ୍କ ପିଲାଙ୍କ ମଧ୍ୟରେ ବାଣ୍ଟି ପାରିବା। ପ୍ରତି ପିଲା 12ଟି ଲେଖାଏଁ ଚକୋଲେଟ୍ ପାଇବେ। ତା ଅର୍ଥ 24 ଦୁଇ ଦ୍ୱାରା ବିଭାଜ୍ୟ, 16 ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ, 10 ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। ସେହିପରି 100ଟି ଚକୋଲେଟ୍କୁ ମଧ୍ୟ ଆମେ ଦୁଇଟି ପିଲା ମଧ୍ୟରେ ବାଣ୍ଟି ପାରିବା। 50 50ଟି ଲେଖାଏଁ ଚକୋଲେଟ୍ ପାଇବେ। ତେଣୁ 100 ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏବେ ଗୋଟିଏ ସୂତ୍ର ଅଛି, 6 ଅଙ୍କ ବିଶିଷ୍ଟ, 7 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 9 ଭାଗ କରି ମଧ୍ୟ ଆମେ ଦେଖିକି ଜାଣିବା ଯେ ଏହା ଦୁଇ ଦ୍ୱାରା ବିଭାଜ୍ୟ। ସୂତ୍ରଟି ହେଲା ଏକକ ସ୍ଥାନରେ ସଂଖ୍ୟା, ଏକକ ସ୍ଥାନରେ ମନେ ରଖିବା ଏ ସୂତ୍ରକୁ, ଏକକ ସ୍ଥାନରେ 0 2 4 6 8 ଥିବା ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ। ମନେ ରହିଲା? ଉଦାହରଣ କେତୋଟି ଦେବା? 0 ଥିବା ସଂଖ୍ୟା ଗୋଟେ 5 ଅଙ୍କ ସଂଖ୍ୟା ଯାହା ବି ଦିଅ, ଆଗରେ ଯାହା ଥାଉ 2 3 4 9, ଶେଷରେ କ'ଣ ରହିଲା? 0। ତେଣୁ ଏହି 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ସେହିପରି ଏକକ ସ୍ଥାନରେ କେତେ ରହିଲା? 4 ରହିଲା। ତେଣୁ ଏହି ସଂଖ୍ୟାଟି ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। 6 ରହିଥିବା ଗୋଟିଏ ସଂଖ୍ୟା, ତେଣୁ ଏହି ସଂଖ୍ୟାଟି ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। 8 ଥିବା ଗୋଟିଏ ସଂଖ୍ୟା ଲେଖିବା, ତେଣୁ ଏକକ ସ୍ଥାନରେ 8 ଅଛି, ଏହା ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। ଏଇ ଯେଉଁ ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ କ'ଣ ବୋଲି କୁହାଯାଏ ଜାଣିଛ ନା? ଯେଉଁ ସଂଖ୍ୟା ଗୁଡ଼ିକ ଦୁଇ ଦ୍ୱାରା ବିଭାଜ୍ୟ ହୁଏ ସେଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ତେଣୁ ଏଗୁଡ଼ିକ ସବୁ ଯୁଗ୍ମ ସଂଖ୍ୟା। ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯାହାକୁ ଆମେ ସମାନ ଦୁଇ ଭାଗ କରିପାରୁ। ଯେମିତି 10କୁ ଆମେ ସମାନ ଦୁଇ ଭାଗ କରିପାରିଲେ, 10ଟି ଚକୋଲେଟ୍କୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ। ଯଦି ଆମେ 9ଟି ଚକୋଲେଟ୍କୁ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟିବାକୁ ଯିବା ତାହେଲେ ସେ ସମାନ ହେଇପାରିବ ନାହିଁ, ଗୋଟିଏ ଚକୋଲେଟ୍ ବଳି ପଡ଼ିବ। ଜଣେ 4 ପାଇଲା ଆଉ ଜଣେ 5 ପାଇବ, ତେଣୁ ସେ ଅଧିକ ପାଇଗଲା, ତେଣୁ ସମାନ ଦୁଇ ଭାଗ ହେଇପାରିଲା ନାହିଁ। ତେଣୁ 9ଟି ଯୁଗ୍ମ ନୁହେଁ। ତାହା କ'ଣ ଅଟେ? ପୁଣି ଯୁଗ୍ମର ବିପରୀତ କ'ଣ? ଅଯୁଗ୍ମ। ତେଣୁ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଆଉ ଦୁଇ ଦ୍ୱାରା ବିଭାଜ୍ୟ ନ ହେଉଥିବା ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତେଣୁ ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଜାଣିଲେ। ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯୁଗ୍ମ ସଂଖ୍ୟା କୁହାଯାଏ ଓ ଦୁଇ ଦ୍ୱାରା ବିଭାଜ୍ୟ ନ ହେଉଥିବା ସଂଖ୍ୟା ଗୁଡ଼ିକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏବେ ଆମେ ଜାଣିବା ତିନି ଦ୍ୱାରା ବିଭାଜ୍ୟତା ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ତିନି ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ଗୁଡ଼ିକ ତିନି ଦ୍ୱାରା ବିଭାଜ୍ୟ। ପ୍ରମାଣ କରିବା ଗୋଟିଏ। ଏଠାରେ ଦେଖ ଦେଇଛି ଗୋଟିଏ ସଂଖ୍ୟା 405। ଏହା ଆମେ 9 ଭାଗ କରି ତିନି ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା। ତିନି ଦ୍ୱାରା ବିଭାଜ୍ୟ ମାନେ ଏହି 405କୁ ସମାନ 3 ଭାଗ କରି ହେଉଥିବ, ତାହେଲେ ଏହି ସଂଖ୍ୟାଟି ତିନି ଦ୍ୱାରା ବିଭାଜ୍ୟ। ପ୍ରମାଣ କିପରି କରିବା? ସୂତ୍ର ଅନୁସାରେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଏଠାରେ 3ଟି ଅଙ୍କ ଅଛି 4 0 5, ସେଇ 3ଟି ଅଙ୍କକୁ ଯୋଗ କରିବା। ଯୋଗଫଳ ଆସିଲା 9। ତେଣୁ ଏହି 9ଟି ତିନି ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ, କାରଣ 9କୁ ସମାନ 3 ଭାଗ କରିଲୁ ଆଉ ଭାଗଫଳ ଆସିଲା କେତେ? 3 3 3। ତେଣୁ ଏହି ପୁରା ସଂଖ୍ୟାଟି 405 ତିନି ଦ୍ୱାରା ବିଭାଜ୍ୟ। ତେଣୁ ଏହିପରି ଭାବରେ ଆମେ ଅଙ୍କମାନଙ୍କୁ ଯୋଗ କରି ଦେଖିବା ତାହା 3ର ଗୁଣିତକ ହୁଏ କି ନାହିଁ। ଆଉ ଗୋଟିଏ ସଂଖ୍ୟା ଦେଖିବା। ଏହା ଏକ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାର ଅଙ୍କମାନଙ୍କ ସମଷ୍ଟି କରିବା। 1 0 ମିଶାଣ 0 ମିଶାଣ 2 ମିଶାଣ 3 ମିଶାଣ 6, କେତେ ଆସିଲା? 2 3 5 1 6 6 6 12। ଏହା ଆସିଲା କେତେ? 12। 12 ତିନି ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ, କାରଣ 3 ଚଉ 12, 12କୁ ସମାନ 3 ଭାଗ କରି ହେଉଛି। ତେଣୁ ଏହି ପୁରା ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏହିପରି 3 ଦ୍ୱାରା ବିଭାଜ୍ୟ ସୂତ୍ର ପ୍ରୟୋଗ କରି ଆମେ ବଡ଼ ବଡ଼ ସଂଖ୍ୟାକୁ ବିନା ହରି ଆମେ କହିପାରିବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ। ଏବେ ଆମେ ଜାଣିବା 4 ଦ୍ୱାରା ବିଭାଜ୍ୟତା ସୂତ୍ର। ତ ପ୍ରଥମେ ଜାଣିବା ଦଶକ ଓ ଏକକ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ପ୍ରମାଣ କଲେ ତୁମେ ଜାଣିପାରିବ। ମନେକର ଅଛି 1024, ଏହା ଆମେ 9 ଭାଗ କରି ଜାଣିବା ଯେ ଏହା 4 ଦ୍ୱାରା ବିଭାଜ୍ୟ। ସୂତ୍ର ଅନୁସାରେ ଦଶକ ଓ ଏକକ ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା, ଦଶକରେ ଅଛି 2, ଏକକରେ ଅଛି କେତେ 4, ତେଣୁ ଗଠିତ ସଂଖ୍ୟାଟି କେତେ ହେଲା 24। ତେଣୁ 24କୁ ସମାନ 4 ଭାଗ କରି ହୁଏ କି ନାହିଁ ଜାଣିବା। ତେଣୁ 24କୁ 4 ଦ୍ୱାରା ଭାଗ କରିବା, ପଣିକାରେ ହେଇଯାଉଛି 4 ଛକ କେତେ 24। ତେଣୁ ଏହି 24ଟି 4 ଦ୍ୱାରା ବିଭାଜ୍ୟ ହେଲା, ତା ଅର୍ଥ 1024 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସେପରି ପ୍ରମାଣ କରିବା, ବଡ଼ ସଂଖ୍ୟାଟି ନେବା। ଦେଖ ଏହା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟାକୁ ଆମେ 9 ଭାଗ କରି ମଧ୍ୟ କହିପାରିବା ଯେ ଏହା 4 ଦ୍ୱାରା ବିଭାଜ୍ୟ ନା ନାହିଁ। ସୂତ୍ର ଅନୁସାରେ ଏକକ ଓ ଦଶକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା କେତେ ହେଲା 36। ତେଣୁ 36କୁ 4 ଭାଗ କରି ହେଉଛି ନା ନାହିଁ ଦେଖିବା। 4 ନୂଆ କେତେ 36, ତେଣୁ 36କୁ ସମାନ 4 ଭାଗ କରିହେଲା। ଯଦି 36କୁ 4 ଭାଗ କରିହେଲା, 36ଟି 4 ଦ୍ୱାରା ବିଭାଜ୍ୟ। ତେଣୁ ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ କେତେ 4 ଦ୍ୱାରା ବିଭାଜ୍ୟ। ଏହିପରି ଭାବରେ ଆମେ ଜାଣିପାରିବା। ଏହା ଗୋଟିଏ ସୂତ୍ର। ଆଉ ଗୋଟିଏ ସହଜ ସୂତ୍ର ମଧ୍ୟ ଅଛି। ଉଭୟ ଦଶକ ଓ ଏକକ ସ୍ଥାନରେ ଯଦି ଶୂନ ଥାଏ, ଉଭୟ ଦଶକ ଓ ଏକକ ସ୍ଥାନରେ ଶୂନ ଥିଲେ ମଧ୍ୟ ସେ 4 ଦ୍ୱାରା ବିଭାଜ୍ୟ। ଉଦାହରଣ 100, 100ରେ ଦଶକ ଓ ଏକକ ସ୍ଥାନରେ କ'ଣ ଅଛି ଶୂନ ଶୂନ ଅଛି, ତେଣୁ ଏହି ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଦେଖ 2000, 2000ର ଦଶକ ଏକକ ସ୍ଥାନରେ କ'ଣ ଅଛି ଶୂନ ଶୂନ ଅଛି, ଏହା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏହିପରି ପ୍ରତ୍ୟେକ ସଂଖ୍ୟାର ଯଦି ଶେଷରେ ଦଶକ ଓ ଏକକ ସ୍ଥାନରେ ଶୂନ ଥାଏ, ତାହେଲେ ସେହି ସଂଖ୍ୟା ଗୁଡ଼ିକ ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏହିପରି ଆମେ ଦୁଇଟି ସୂତ୍ର ପ୍ରୟୋଗ କରି 4 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିପାରିବା। ଏବେ ଆମେ ଜାଣିବା 5 ଦ୍ୱାରା ବିଭାଜ୍ୟତା ସୂତ୍ର। ଏକକ ସ୍ଥାନରେ ଶୂନ ବା 5 ଥିବା ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। 205, 205ର ଏକକ ସ୍ଥାନରେ 5 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ। ସେହିପରି ଆଉ ଗୋଟେ ସଂଖ୍ୟା ଲେଖିବା। ଏହା ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକକ ସ୍ଥାନକୁ ଦେଖିବ, ଯଦି ଶୂନ ଥାଏ, 5 ବା ଶୂନ ମଧ୍ୟରୁ ଯେକୌଣସି ଅଙ୍କ ଥାଏ, ସେଇ ପୁରା ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏହା ଭାଗ କରିବା ବି ଆବଶ୍ୟକ ନାହିଁ, କେବଳ ଦେଖିକି ଆମେ ଜାଣିପାରିବା ଏହା 5 ଭାଗ ହେଇପାରିବ। 5 ଦ୍ୱାରା ବିଭାଜ୍ୟ ମାନେ କ'ଣ ସମାନ 5 ଭାଗ କରିପାରିବା। ତେଣୁ ଏକକ ସ୍ଥାନରେ ଶୂନ କିମ୍ବା 5 ଥିବା ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଯେତେ ବଡ଼ ସଂଖ୍ୟା ହେଇଥାଉ, 8 ଅଙ୍କ ହେଇଥାଉ, 10 ଅଙ୍କ ହେଇଥାଉ, 12 ଅଙ୍କ ହେଇଥାଉ, କେବଳ ଆମେ ଏକକ ସ୍ଥାନକୁ ଦେଖିବା। ଏକକ ସ୍ଥାନ ଶୂନ କିମ୍ବା 5 ଥିଲେ ଏହା 5 ଦ୍ୱାରା ବିଭାଜ୍ୟ। ଏବେ ଏହି ସଂଖ୍ୟାଟି କହିବା 5 ଦ୍ୱାରା ବିଭାଜ୍ୟ କି? ତମେ ଏକକ ଘରେ ଦେଖ କେତେ ଅଛି, 2 ଅଛି, ଶୂନ କିମ୍ବା 5 ନାହିଁ, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ ଜାଣିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। 2 ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବ, ଗୋଟିଏ ସଂଖ୍ୟା ନେବା 666। 666କୁ ଆମେ ପ୍ରଥମେ ଦେଖିବା 2 ଦ୍ୱାରା ସୂତ୍ର ପ୍ରମାଣ କରିବା ଯେ ଏକ ଘରେ 6 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ। ଏବେ ଆମେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଜାଣିବା। ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି 18, ତେଣୁ 18 3 ଛକ 18 ହେଉଛି, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ଯେଉଁ 666 2 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଦ୍ୱାରା ମଧ୍ୟ ବିଭାଜ୍ୟ, ତେଣୁ 666 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଏହା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଥାଏ। ବୁଝିପାରିଲ? ଏଇ 2334 2 ଦ୍ୱାରା ବିଭାଜ୍ୟ ନା ନାହିଁ, କାରଣ ଏକ ଘରେ 4 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏହାର ଅଙ୍କମାନଙ୍କର ସମଷ୍ଟି ଏବେ ଯୋଗ କରିବା। 3 3 6 7 12, ଅଙ୍କମାନଙ୍କ ସମଷ୍ଟି କେତେ ଆସିଲା 12। ତେଣୁ 12ଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ, 3 ଚଉ 12, ତେଣୁ ଏହି ପୁରା ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଏହିପରି ଭାବରେ 6 ଦ୍ୱାରା ବିଭାଜ୍ୟତା ସୂତ୍ର ବ୍ୟବହାର କରାଯାଇଥାଏ। ଏବେ ଆମେ ଜାଣିବା 8 ଦ୍ୱାରା ବିଭାଜ୍ୟତା ସୂତ୍ର। ପ୍ରଥମେ ସୂତ୍ର ଦେଖିବା। ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସୂତ୍ର ଅଛି, ଶତକ, ଦଶକ ଓ ଏକକ ସ୍ଥାନରେ ଶୂନ ଥିଲେ। ତ ଗୋଟିଏ ସଂଖ୍ୟା ଲେଖୁଛି, 1 1 6 8। ସୂତ୍ର ଅନୁସାରେ ଆମେ ଏହି ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଅଛି କେତେ? 168। ଏହି 168 8 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା। ଟିକେ ହରିବା। 8 ଦୁଗୁଣେ 16, 8 ଏକ 8। ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ ହେଲା ଏହି ସଂଖ୍ୟାଟି। ତେଣୁ ଏହି ପୁରା ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ପ୍ରମାଣ କରିବା, 2 0 0 3 2। ତେଣୁ ଏଠାରେ ମଧ୍ୟ ଶେଷ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା କେତେ? 32। ଶୂନ ଲେଖିଲେ କେତେ, ନ ଲେଖିଲେ ମଧ୍ୟ ସେତେ। ତେଣୁ 8 ଚଉ 32। ତେଣୁ ଏହି ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଦ୍ୱିତୀୟ ସୂତ୍ର କ'ଣ? ଶେଷରେ ତିନୋଟି ଶୂନ ଥିବ। ଯେକୌଣସି ସଂଖ୍ୟା ଥାଉ, ଶେଷରେ ଯଦି ତିନୋଟି ଶୂନ ଅଛି, ଏହା 8 ଦ୍ୱାରା ବିଭାଜ୍ୟ। ଶେଷରେ ତିନୋଟି ଶୂନ। 4ରେ ଦୁଇଟି ଦେଖୁଥିଲୁ, 8ରେ କ'ଣ ଦେଖିବା? ତିନୋଟି ଦେଖିବା। ଯେତେ ବଡ଼ ସଂଖ୍ୟା ହେଇଥାଉ, 8 ଅଙ୍କ ହେଇଥିଲେ ମଧ୍ୟ ଶେଷରେ ତିନୋଟି ଶୂନ ଥିଲେ ସେ ସର୍ବଦା 8 ଦ୍ୱାରା ବିଭାଜ୍ୟ। 1000 ମଧ୍ୟ 8 ଦ୍ୱାରା ବିଭାଜ୍ୟ, କାରଣ ହଜାରର ଶେଷରେ କ'ଣ ଅଛି? ଶୂନ ଅଛି। 1000, 2000, 25,000। ଏବେ ଆମେ ଜାଣିବା 9 ଦ୍ୱାରା ବିଭାଜ୍ୟତା ସୂତ୍ର। ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଏବେ 900। 900ରେ ତିନୋଟି ଅଙ୍କ ଅଛି, 9 0 0। ଏମାନଙ୍କର ସମଷ୍ଟି କେତେ ହେଉଛି? 9 ହେଉଛି। ଏହି 9ଟି 9 ଦ୍ୱାରା ବିଭାଜ୍ୟ। ତେଣୁ 900 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ସେହିପରି 1008। 1008ରେ ଅଙ୍କମାନଙ୍କ ସମଷ୍ଟି କରିବା, କେତେ ଆସିଲା? 9 ଆସିଲା। ତେଣୁ ଏହା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହୁଏ। ତେଣୁ 1008 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ଆସିଲା? 18। 18ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଏହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତେଣୁ 9 ଦୁଗୁଣେ 18, ଏହାକୁ ସମାନ 9 ଭାଗ କରିହେଲା। ତେଣୁ ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ଏହି ସଂଖ୍ୟାଟି। ଏହିପରି ଭାବରେ 9 ଦ୍ୱାରା ବିଭାଜ୍ୟତା ସୂତ୍ର ପ୍ରୟୋଗ କରାଯାଇଥାଏ।